ଏଇଟା ହେଉଛି RCCT ସାରେ ରିଜିଓନାଲ ସେଣ୍ଟର ଅଫ୍ ଟ୍ୟୁବରକ୍ଲୋସିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏଠି ଆମେ ଅଛୁ, ଇନକ୍ୟୁବେଟର୍ ଅଛୁ। ଇନକ୍ୟୁବେଟର୍ ଓଡ଼ି ଟ୍ରାଇବ୍ କମ୍ପାନୀ ନାଁ ହେଲା ଓଡ଼ି ଟ୍ରାଇବ୍ ଇନୋଭେସନ୍ସ ପ୍ରାଇଭେଟ ଲିମିଟେଡ୍, ଯେଉଁଥିରେ କି ଆମେ ଟ୍ରାଇବାଲ ଏଗ୍ରିକଲଚର ଫୁଡ଼, ଟ୍ରାଇବାଲ ହ୍ୟାଣ୍ଡଲୁମ୍, ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ଜୁଏଲରୀ, ଏଗୁଡ଼ା ସବୁ ସବୁଗୁଡ଼ାକ ବହୁତ ଗୁଡ଼ା ଆର୍ଟିଜେନ୍ ଏବଂ SHG FO ମାନେ ମିନ୍ସ ଫାର୍ମର୍ସ ପ୍ରଡ୍ୟୁସର୍ ଅର୍ଗାନାଇଜେସନ୍। 5000 ଏଭଭ୍ ଆମ ସହିତ ଲୋକ କନେକ୍ଟେଡ଼ ଅଛନ୍ତି ଓଡ଼ିଶାରେ, ନଟ ଓନ୍ଲି ଓଡ଼ିଶା, ଓଡ଼ିଶା ବାହାରେ ବି ରାଜସ୍ଥାନ, ରାଜସ୍ଥାନରେ ଲୋକ ୱିଭର୍ ମାନେ ଆମ ସହିତ କାମ କରୁଛନ୍ତି। ବଟ୍ ଏଠି ସେଣ୍ଟରରେ ଆମେ ଇନକ୍ୟୁବେଟି ଅଛୁ, ଇନକ୍ୟୁବେସନ୍ ଅଛୁ, ଇନକ୍ୟୁବେଟି ଅଛୁ କି ପାଳୁ ମାନେ ଆରାରୁଟ୍ରୁ ଷ୍ଟାର୍ଚ୍ଚ ଏକ୍ସଟ୍ରାକ୍ସନ୍କୁ କେମିତି ଭାଲ୍ୟୁ ଆଡ଼େଡ଼୍ କରିକିନି ପାଳୁଆ ଲଡ଼ୁ କେମିତି ଡେଭଲପ୍ କରିବୁ, ଯେଉଁଟାକୁ ଆଜିକୁ 1 ଇୟର୍ ହେଲା ଚାଲିଥିଲା। ତ ଏବେ ତା'ର ଫାଇନାଲ୍ ପ୍ରଡ଼କ୍ଟ ଆମେ ଆଜି ଲଞ୍ଚ କରୁଛୁ। ଏହାପରେ ନେକ୍ସଟ ସେକେଣ୍ଡ ପ୍ରଡ଼କ୍ଟ ଇଜ୍ ସୁଇଟ୍ ପଟାଟୋ ବିଭରେଜ୍। ତ ଫାର୍ଷ୍ଟ ଟାଇମ୍ ପାଳୁଅ ଲଡ଼ୁ, ଆମର ପାଳୁଅ ସାଧାରଣତଃ ଲୋକ ଜାଣିଥିବେ ବାହାରୁ, ଭଦ୍ରକ ପାଇଁ ଭଦ୍ରକ ଡିଷ୍ଟ୍ରିକ୍ଟ ହେଲା, କୋରାପୁଟ ହେଲା, ନବରଙ୍ଗପୁର ହେଲା, ଟ୍ରାଇବାଲ ହିଲ୍ ଷ୍ଟେସନରେ ବହୁତ ଗୁଡ଼ିଏ ପାଳୁଅ ମିଳେ। ପାଳୁଅଟା ହେଉଛି ବହୁତ ଟ୍ରାଡ଼ିସନାଲ୍ କ୍ରପ୍, ଆଉ ଏଥିରେ ଲୋକଙ୍କର ଟ୍ରାଇବାଲ ଲୋକଙ୍କର ଲାଇଭଲିହୁଡ଼ ବି ଡିପେଣ୍ଡ କରୁଛି ପାଳୁଅ ଚାଷ କରିକିନି। ଏହି ଚାଷରୁ ବହୁତ ଗୁଡ଼ିଏ ଲୋକ ଟ୍ରାଇବାଲ ଲୋକ ଆକୁ ବିକିକିନି ଚାଷ କରିକି ଲୋକ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତ ପାଳୁଅ ଲଡ଼ୁ ଖାଲି ପାଳୁଅ ବାହାର କରିଦେଲେ ହେବନି, ତାକୁ ଆମେ ଲଡ଼ୁ ଫର୍ମକୁ ଏଥିପାଇଁ ଆଣିଲୁ କି ଲଡ଼ୁ କଲେ ଆଟଲିଷ୍ଟ ଗୋଟେ ସୁଇଟ୍ ମାନେ ଯେଉଁ ଜିନିଷଟା ଭଦ୍ରକରେ ଥିଲା ପିଓର ପାଳୁଅ ନହେଇକି କିଛିଟା ମିଶୁଥିଲା, ଆମେ ତାକୁ 100% ନେଚୁରାଲ ଆରାରୁଟ୍ର ଯେଉଁଟା କୌଣସି ଏସେନ୍ସ ଆଉ ନମିଶେଇକିନି ତାକୁ ତିଆରି କରିଛୁ, ସେଣ୍ଟରରେ ଡେଭଲପ୍ କରିଛୁ ରିସର୍ଚ୍ଚ ସେଣ୍ଟରରେ। ଏକୁ ମାର୍କେଟରେ କମର୍ସିଆଲାଇସନ୍ କରିବା ପାଇଁ ଚାହୁଁଛୁ, ଲୋକଙ୍କ ପାଖରେ ଏଇ ଜିନିଷ ପହଞ୍ଚାଇବା ପାଇଁ ଚାହୁଁଛୁ। ପାଳୁଅ ସାଧାରଣତଃ ଖାଆନ୍ତି ଏଥିପାଇଁ କି ପେଟ ଥଣ୍ଡା ହେବା ପାଇଁ କି, ଆପଣଙ୍କର ପେଟ ଥଣ୍ଡା ହେବା ପାଇଁ କି, ଏବଂ ଆପଣଙ୍କର ଯଦି କିଛି ଡାଇଜେଷ୍ଟିଭ୍ ନହେଉଥିବ ଏଇଟା ଆପଣଙ୍କ ଡାଇଜେସନ୍ ପାୱାର ହେଲ୍ପ କରେ। ଆପଣ ଛୋଟ ପିଲା ଏବଂ ବଡ଼ମାନେ ଏହାକୁ ଖାଇପାରିବେ, ଆଉ ସେଥିପାଇଁ କି ଆମେ 2 ଅପସନ୍ ରଖିଛୁ, ଗୋଟେ ହେଲା ପାଳୁଅ ଲଡ଼ୁ ଚିନିରେ ତିଆରି କରୁଛୁ, ଆଉ ଗୋଟେ ହେଲା ଜାଗିରି, ଜାଗିରି ମାନେ ଯେଉଁଟାକୁ ଆମର ହେଉଛି ଖଜୁରୀ ଗୁଡ଼, ଯେଉଁଟାକ ଡାଇବେଟିସ୍ ଲୋକ ବି ଆକୁ ଆରାମସେ ଖାଇପାରିବେ କୌଣସି ଅସୁବିଧା ହେବନି। ତ ନେକ୍ସଟ ଆମର ହେଉଛି ସିଟି ସେରାଇରେ ଯେଉଁ ରିସର୍ଚ୍ଚ କାମ ଚାଲିଛି ସେଇଟା ହେଉଛି ସୁଇଟ୍ ପଟାଟୋ ବେଭରେଜ୍। ତ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି ଜାଗାରେ କନ୍ଦମୂଳର ବେଭରେଜ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କେହି କରିନାହାନ୍ତି। ତ ଆମେ ସେଇଟାକୁ ପ୍ରଥମ ଗୋଟେ ଇନିସିଏଟ୍ ନେଇଛୁ କି କନ୍ଦମୂଳରୁ କିପରି ଆମେ ଗୋଟେ ଡ୍ରିଙ୍କସ୍ ତିଆରି କରିବୁ, ଯେଉଁଟାକ ନ୍ୟୁଟ୍ରିସନାଲ ଆସ୍ପେକ୍ଟଟା ବହୁତ ଭଲ, ନ୍ୟୁଟ୍ରିସନ୍ ପୁରା ଭରପୁର ଅଛି, ଲୋକଙ୍କୁ ନ୍ୟୁଟ୍ରିସନ୍ ପାଇପାରିବେ, ଆଉ ଏଇଟା ୱିଦଆଉଟ୍ ପ୍ରିଜରଭେଟିଭ୍ ଏବଂ ୱିଦଆଉଟ୍ କଲର୍ରେ ଆମେ ଫ୍ୟୁଚର୍ରେ ଡେଭଲପ୍ କରୁଛୁ, ୱିଦଆଉଟ୍ ଫ୍ଲେଭର୍ ଆଉ କଲର୍ରେ ଆକୁ କରିବା ପାଇଁ ଚାହୁଁଛୁ।